आईपीएल 2022 समाप्त ହେଲା ପରେ ତିନିଟି ଖେଳାଳୀର କ୍ୟାରିୟର ହେବ ସମାପ୍ତ। ତାଙ୍କ କ୍ୟାରିୟର ସମାପ୍ତ ହେବା କାରଣ ତାଙ୍କର ପ୍ରଦର୍ଶନ। ଆଶା କରାଯାଉଛି ଆସନ୍ତା ବର୍ଷ ଏହି ତିନୋଟି ଖେଳାଳୀ ଉପରେ ଦଳ ଖର୍ଚ୍ଚ କରିବାକୁ 10 ଥର ଚିନ୍ତା କରିବ। ପ୍ରଥମରେ ଅଛନ୍ତି ଡିଜେ ବ୍ରାଭୋ। ଚେନ୍ନାଇ ସୁପର କିଙ୍ଗର ଅଲରାଉଣ୍ଡର ଖେଳାଳୀ, ଆକ୍ରମଣ ବ୍ୟାଟର ଭାବେ ଜଣାଶୁଣା। ସେ ଅନେକ ସମୟରେ ଟିମ୍କୁ ଭଲ ପରିସ୍ଥିତିକୁ ମଧ୍ୟ ନେଇ ଆସନ୍ତି। କିନ୍ତୁ ଚଳିତ ବର୍ଷ ଆଇପିଏଲ୍ରେ ଖରାପ ଫର୍ମ ଯୋଗୁଁ କେଉଁ ଦଳ ମଧ୍ୟ କିଣିବାକୁ ଚାହିଁବ ନାହିଁ ଡିଜେ ବ୍ରାଭୋକୁ। କିରଣ ପୋଲାର୍ଡ ଏହି ସିଜନରେ ଅସଫଳ ବ୍ୟାଟର ତାଲିକାରେ ପୋଲାର୍ଡର ନାମ ଦ୍ୱିତୀୟ ସ୍ଥାନରେ ରହିଛି। ଚଳିତ ସିଜନରେ 11ଟି ମ୍ୟାଚ୍ ଖେଳିଥିବା ବେଳେ ଯେଉଁଥିରେ 144 ରନ୍ ସଂଗ୍ରହ କରିଛି। ମୁମ୍ବାଇ ଇଣ୍ଡିଆନ୍ସର ପୋଲାର୍ଡ ଫିନିଶର ଭାବେ ଜଣାଶୁଣା। ଏହି ସିଜନରେ ଖରାପ ଫର୍ମ ଯୋଗୁଁ ଆସିବା ବର୍ଷ ଆଇପିଏଲ୍ ଖେଳିବାକୁ ନାହିଁ ତାହା ଚର୍ଚ୍ଚାରେ ଲାଗିଛି। ବିଜୟ ଶଙ୍କର 1,40,00,000 ଗୁଜରାଟ ଟାଇଟାନ୍ସ କିଣିଥିଲା ବେଳେ ଦଳକୁ ଗୋଟିଏ ମ୍ୟାଚ୍ ମଧ୍ୟ ଜିତାଇବାରେ ସାହାଯ୍ୟ କରୁନାହାନ୍ତି। ଏହି ସିଜନରେ ମାତ୍ର 4ଟି ମ୍ୟାଚ୍ ଖେଳି 14 ରନ୍ ସଂଗ୍ରହ କରିଛନ୍ତି। ଏପରି ପରିସ୍ଥିତିରେ କୌଣସି ଦଳ ଆଗାମୀ ସିଜନରେ ଏହି ତିନୋଟି ଖେଳାଳୀକୁ କିଣିବାକୁ ଚାହୁଁନାହାନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍